ତେବେ ଶ୍ରୀଲଙ୍କା ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଆଉ ଆସନ୍ତୁ ଜାଣିବା କାହାକୁ କାହାକୁ ମିଳିଲା ସୁଯୋଗ। ଆଉ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଟି-20 ଦଳର ଅଧିନାୟକ ନିଯୁକ୍ତି କରାଯାଇଛି। ତେବେ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ନିଯୁକ୍ତି ହୋଇଛନ୍ତି। ଆଉ ଜାନୁଆରୀ 3ରୁ 7 ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆର ଟି-20 ସ୍କ୍ୱାଡ୍ ମଧ୍ୟରେ କେଉଁ କେଉଁ ଖେଳାଳିମାନେ ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ସୂର୍ଯ୍ୟକୁମାର ୟାଦବ ଭାଇସ୍ କ୍ୟାପ୍ଟେନ୍, ଇଶାନ କିଶାନ ୱିକେଟ୍ କିପର, ଋତୁରାଜ ଗାଇକ୍ୱାଡ୍, ଶୁଭମ ଗିଲ୍, ଦୀପକ ହୁଡା, ରାହୁଲ ତ୍ରିପାଠୀ, ସଞ୍ଜୁ ସାମସନ୍, ୱାଶିଂଟନ୍ ସୁନ୍ଦର, ୟୁଜବେନ୍ଦ୍ର ଚେହଲ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ଉମରାନ ମଲ୍ଲିକ, ଶିଭମ ମାଭି, ମୁକେଶ କୁମାର। ଆଉ ସେହିଭଳି ଦିନିକିଆ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଉପ ଅଧିନାୟକ ଭାବେ ଦାୟିତ୍ୱ ମିଳିବ। ତେବେ ଜାନୁଆରୀ 10ରୁ 16 ତାରିଖ ମଧ୍ୟରେ ଭାରତୀୟ ଦଳ ଶ୍ରୀଲଙ୍କା ବିରୋଧରେ 3ଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳିବ।